ଧରଣ ପାରି ହେବା ବେଳେ ବଡ଼ ଘଟଣା। ମାଲଭାଇ ନେଲା ତିନି ହାତୀଙ୍କ ଜୀବନ। ବନ ବିଭାଗ ଓ ରେଳ ବିଭାଗର ଦୋଷ ଲଦାଲଦି। ସମୟ ସନ୍ଧ୍ୟା ସାତଟା। କେନ୍ଦୁଝର ଜିଲ୍ଲା ଯୋଡ଼ାର ବାଂଶପାଣି ଜୁରୁଡ଼ି ରେଳପଥ ପାର ହେଉଥିଲେ ବାଇଶ ଟିକିଆ ହାତୀ ପଲ। ହଠାତ୍ ହାତୀ ପଲକୁ ଧକ୍କା ଦେଲା ଦ୍ରୁତ ବେଗରେ ଆସୁଥିବା ଏକ ମାଲବାହୀ ଟ୍ରେନ। ଘଟଣାସ୍ଥଳରେ ଗୋଟିଏ ଛୁଆ ହାତୀର ମୃତ୍ୟୁ ଘଟିଥିଲା। ଗୋଟିଏ ମାଈ ହାତୀ ଓ ଛୁଆ ହାତୀ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଆହତ ହାତୀ ପଲଙ୍କୁ ଘେରି ରହିଥିବାରୁ କାମ ଆରମ୍ଭ କରିପାରିନଥିଲା ବନ ବିଭାଗର ରେସ୍କ୍ୟୁ ଟିମ୍। ପ୍ରାୟ ବାରଟାରେ ହାତୀ ପଲଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପରେ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ହେଲେ ଆହତ ଦୁଇ ହାତୀର ବି ଶେଷରେ ମୃତ୍ୟୁ ଘଟିଲା। ନୂଆ ଯେଉଁଟା ରେଲୱେ ଲାଇନ୍ ହେଉଛି ୟା ଡବଲିଂ ଅଫ୍ ରେଲୱେ ପ୍ରୋଜେକ୍ଟ ହେଉଛି, ସେଥିରେ ସବୁଆଡ଼େ ଅଣ୍ଡରପାସ୍ ଓଭରପାସ୍ ଦିଆହେଉଛି। ଆର୍ ଓଲ୍ଡ ଏକ୍ଜିଷ୍ଟିଂ ଲାଇନ୍ରେ ଯେଉଁଟା ଅଛି ସେଥିରେ ବି ରେଟ୍ରୋଫିଟିଂ କରିକି ବହୁତ ଗୁଡ଼ାଏ ଯୋଗ ଅଣ୍ଡରପାସ୍ ଆଉ ଓଭରପାସ୍ କରିବାର ଆବଶ୍ୟକତା ଅଛି। ସେପଟେ ତିନି ହାତୀଙ୍କ ମୃତ୍ୟୁ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। PCCF ଓ RCCFଙ୍କ ସହ କେନ୍ଦୁଝର DFO ଘଟଣା ଘଟିଥିବା ସ୍ଥାନ ବୁଲି ଦେଖିଛନ୍ତି। ହାତୀ ପଲଙ୍କ ଗତିବିଧି ଉପରେ ବନ କର୍ମଚାରୀ ନଜର ରଖିଥିଲା ନା ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ପରସ୍ପରକୁ ଦୋଷ ଦେଇଛନ୍ତି ବନ ବିଭାଗ ଓ ରେଳବାଇ। PCCF କହିଛନ୍ତି ଟ୍ରେନ୍ର ଗତି ଓ ଆନୁଷଙ୍ଗିକ ପ୍ରଣାଳୀ ଠିକ୍ ଥିଲା ନା ନାହିଁ ତାହା ଯାଞ୍ଚ କରିବା ସହ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ଅବହେଳା ଫରେଷ୍ଟ ଡିପାର୍ଟମେଣ୍ଟର ଆଉ ଆମର ରେଳବାଇ ବିଭାଗର ସମନ୍ୱୟ ଅଭାବ ଯୋଗୁଁ ଏଇସବୁ ଦୁର୍ଘଟଣାଟି ହେଇଛି। ନିରୀହ ତିନିଟି ହାତୀର ଜୀବନ ପଳେଇଗଲା। ରେଳବାଇ ବିଭାଗ ଯଦି ତାଙ୍କର ତରଫରୁ ବ୍ୟବସ୍ଥା ଗ୍ରହଣ କରିଥାନ୍ତେ ତ ଏଇ ଦୁର୍ଘଟଣା ହେଇନଥାନ୍ତା। ପ୍ରିଲିମିନାରି ଇନକ୍ୱାରି କରିଛୁ ଆମେ। ବର୍ତ୍ତମାନ ରେଲୱେର ପୁରା ଭୁଲ ଅଛି କି ଆମର ଷ୍ଟାଫ୍ର ଭୁଲ ଅଛି ସେଇଟା ଏବେ କନକ୍ଲୁଜନ୍ ଆମେ କିଛି ଡ୍ର କରିନୁ। ଆମେ ବର୍ତ୍ତମାନ ଆଉ ଫର୍ଦର ଇନକ୍ୱାରି କରିବାକୁ ଅଛି। ଯଦି ଯାହାର ବି ତ୍ରୁଟି ବାହାରିବ, ଯାହାର ବି ଯଦି ଅବହେଳା ବାହାରିବ, ସେଟାକୁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ସରକାରୀ ତଥ୍ୟ ଅନୁସାରେ ଗତ 10 ବର୍ଷରେ ଟ୍ରେନ୍ ଧକ୍କା ଯୋଗୁଁ 31 ହାତୀଙ୍କ ଜୀବନ ଯାଇଛି। 5 ବର୍ଷରେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 14 ହାତୀ। ପୂର୍ବରୁ ରେଳ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଫେଲ୍ ମାରିଛି। ଏବେ ତାପଙ୍ଗରୁ କାଳପଡ଼ା 21 କିଲୋମିଟର ରାସ୍ତାରେ ସୋଲାର ତାରବାଡ଼ ଲଗାଇବା ସହ ଢେଙ୍କାନାଳ ଶାଳଙ୍ଗା ନିକଟରେ ଓଭରପାସ୍ କରି ହାତୀ ମୃତ୍ୟୁ ରୋକିବାକୁ ପଦକ୍ଷେପ ନିଆଯାଉଛି। ହାତୀ ମୃତ୍ୟୁ ପରେ ବନ ବିଭାଗର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ କେବଳ କାଗଜ କଲମରେ ସୀମିତ। ବାରମ୍ବାର ଦୁର୍ଘଟଣା ଘଟି ବଳି ପଡ଼ୁଛନ୍ତି ହାତୀମାନେ। ଜମ୍ମୁରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।